ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ନେଇ ବିଜେଡି ଉପରେ ବର୍ଷିଛନ୍ତି ଅରିନ୍ଦମ ରାୟ। ବିତର୍କ ଏବଂ ଆଲୋଚନାରେ ଭାଗ ନ ନେଇ କେବଳ ପଲିଟିକାଲ ମାଇଲେଜ୍ ନେବାରେ ବ୍ୟସ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ମନ୍ତବ୍ୟକୁ କଦର୍ଥ କରି ଜନସାଧାରଣଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ ବିଜେଡି ବୋଲି ବିଜେପି ନେତା ଅରିନ୍ଦମ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ହେଉଥିବା ଆନ୍ଦୋଳନ ଏବଂ ପ୍ରତିବାଦରେ ରେଭେନ୍ସାର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍, ବିଜେଡି ନେତା କର୍ମୀ ଏବଂ ଅଣ ରେଭେନ୍ସା ଛାତ୍ରଙ୍କର ସଂଖ୍ୟା ଅଧିକ ବୋଲି ସିଧାସଳଖ ଭାବେ ହମଲା କରିଛନ୍ତି ଅରିନ୍ଦମ। ବର୍ତ୍ତମାନ ବିଜୁ ଯୁବ ଏବଂ ଛାତ୍ର ଦଳ ନିକଟରେ ଛାତ୍ରଛାତ୍ରୀଙ୍କ ସମସ୍ୟା ନେଇ କୌଣସି ପ୍ରସଙ୍ଗ ନାହିଁ, ସେଥିପାଇଁ ସେମାନେ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା ତଥା ପୂର୍ବତନ ରେଭେନ୍ସା କଲେଜର ଛାତ୍ର ଅରିନ୍ଦମ ରାୟ। ଆଗାମୀ ଇଲେକ୍ସନକୁ ଆଖିରେ ରଖି ଏସବୁ ରାଜନୀତି ହେଉଛି, କଲେଜ ଇଲେକ୍ସନ, ଏବଂ ସେମାନେ କେଉଁଠି ନା କେଉଁଠି ଦେଖାଉଛନ୍ତି ଯେ ଆମର ଦକ୍ଷତା ଅଛି ଇଲେକ୍ସନ ଲଢ଼ିବା ପାଇଁ, ଗୋଟେ ଗ୍ରୁପ୍ କରି ମାସ୍ କରି ଗୋଟେ ତାଙ୍କର ପାୱାର ଶୋ କରିବାକୁ ଚାହୁଁଛନ୍ତି। ଅବିକା ଓହ୍ଲେଇକି ଗୋଟେ ପ୍ରୋଟେଷ୍ଟ ବା ଗୋଟେ ଯାହା ବି ଆପଣ କରୁଛନ୍ତି, ସମସ୍ତେ କରୁଛନ୍ତି, ସେଇଟା କ'ଣ ଏପର୍ଯ୍ୟନ୍ତ ହେଲାଣି କି କିଏ କଲାଣି? ସରକାର କହିଲେଣି ଚେଞ୍ଜ ହେବ, ସେମିତି କୌଣସି ପ୍ରକାରର କୌଣସି ଆକ୍ସନ କିଛି ନିଆ ହେଇନି ବା କିଛି କରାଯାଇନି। ଖାଲିଟାରେ ହୋ ହୋ ହେବାର କିଛି ମାନେ ନାହିଁ। ମୁଁ ଭାବୁଛି ଖାଲିଟାରେ ଯିଏ ହୋ ହୋ ହେଉଛି ସେ କେବଳ ସେ କଲେଜରେ ବସି ରାଜନୀତି କରୁଛନ୍ତି, ଏବଂ ଆଗାମୀ ଦିନରେ ଯଦି କଲେଜ ଇଲେକ୍ସନ୍ ହେବ ବୋଲି ତାକୁ ଆଶା କରିକି ତାର ପ୍ରସ୍ତୁତି ସେ ଏଇ ମାଧ୍ୟମରେ କରୁଛନ୍ତି। ଏଇଟା କେବଳ ଗୋଟେ ରାଜନୈତିକ ମୁଦ୍ଦା ବନାଉଛନ୍ତି, ନହେଲେ ସେ ମ୍ୟାଟର ସେମିତି କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।